ମୁଁ ଯାଇକି ଭାଇମାନଙ୍କୁ କହିଦେଲି ଭାଇ ମୋର ବାହାଘର ହେଉଛି। ସେମାନେ କହିଲେ ତୁ ଛୋଟ ପିଲାଟା। ମୁଁ ଛୋଟ ପିଲା? ତମ ପୁଅ ଆସିକି ହାଇସ୍କୁଲ ପହଞ୍ଚିଲେଣି, ମୋତେ ମୋତେ ଆହୁରି ଆଜି ପର୍ଯ୍ୟନ୍ତ ଛୋଟ ବୋଲି ଭାବିଛ? ମୁଁ ମୋ ଭବିଷ୍ୟତ କଥା ନା, ତୁ ତ ତୋ ଜାଗା ବାଡ଼ି ବିକିଦେଲୁ। ମୁଁ କିନ୍ତୁ ହେଲା ଟୋକା ତା ବାଟ କଲା କହିକି ମୁଁ ପଳେଇ ଆସିଲି। କୋଉଠିକି? କୋଉଠି? ଶ୍ୱଶୁର ଘର ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। 1975 ମସିହା ଅଗଷ୍ଟ ମାସ 17 ତାରିଖ ଦିନ ଏକ ହତଭାଗା ଓଡ଼ିଶା ପୃଷ୍ଠରେ ଜନ୍ମଗ୍ରହଣ କଲା। ତା ନାଁ ହେଉଛି ଧୀରେନ୍ଦ୍ର ବାରିକି। ଯେଉଁ ଘରେ ଜନ୍ମ ହେଲା ସେ ଘରର ପାରିପାର୍ଶ୍ୱିକ ପରିବେଶ କ'ଣ କହିବି? ଘଟଣା ବୁଝେଇ କହିଲେ, ବାପା ମା 5 ଝିଅ 4 ପୁଅ। ଓ ତମର 5 ଭଉଣୀ? 5 ଭଉଣୀ 4 ଭାଇ ଆମେ। ଆଚ୍ଛା। ମୁଁ ସବୁଠାରୁ ସାନ। ମୋ ବେଳକୁ ଆଉ ମଣ୍ଡା ପିଠାର ପୁର ନାହିଁ, ଖାଲି ଆଣ ଗୁଡାକୁ ଗୁଳା କରିକି ପକେଇ ଦେଇଛନ୍ତି। ସସଲେସ୍। ବାପା କ'ଣ କରୁଥିଲେ? ଆଚ୍ଛା, ମୋ ଆହୁରି ସେ ମୋ ବାପ ବାପ କ'ଣ କହିବି କହୁ, ତା ସେ ବାପ ଖୋଜୁଛି ବର୍ତ୍ତମାନ। ମୁଁ ଲାଗିଗଲି ବାପା ଚାଲି କାମ ନା। ତମର କହିବା କଥାଟି ମୋ ବଡ଼ ଭାଇର, ମୋ ବଡ଼ ଭାଇର ଯେଉଁ ପୁଅ ହେଲା ତାପରେ ମୁଁ ହେଲି, ମାନେ ଶ୍ୱଶୁର ବୋଉ କମ୍ପିଟିସନ, ଶ୍ୱଶୁର ପୁଅ ବାପ ପୁଅ କିଏ ଜିତୁଛି କାହାର ଟିକେ ଆଗେ ହବ। ତାହେଲେ ମୋର ପୁତୁରା ମୋ ଠାରୁ ବଡ଼ ଅଛନ୍ତି ଘରେ। ତମ ନିଜ ଘରେ ଏଇଟା? ହଁ, ଆମ ନିଜ ଗାଁକୁ ମୁଁ ପଞ୍ଚାୟତ ନା ନିର୍ବାଚନ ମଣ୍ଡଳୀ କଥା କହୁଛି। ତ ତାପରେ କ'ଣ ହେଲା, ଯେତେବେଳେ ଭାଇ ଗୁଡ଼ା ଏତେ ଡିଫରେନ୍ସ ମୋର ହେଇଗଲେ, ତେଣୁ ସେମାନେ ସବୁ ଏଷ୍ଟାବ୍ଲିଶ୍ ହେଇଗଲେ। ଆଉ ବଡ଼ଟା ସରପଞ୍ଚ ଅଛି ଏବେ, ତା ତଳଟା ଲାଇଟ୍ ସାଉଣ୍ଡ ଜେନେରେଟର ଦେଉଛି, ତା ତଳଟା ଗୋଟେ ହୋମପାତି ଦୋକାନ କରିଛି। ତାପରକୁ ମୁଁ ରହିଲି, ଭଉଣୀ 3 ବାହା, ସେ 5 ଭଉଣୀ ଯାକ ବାହା ହେଇଗଲେ, 4 ଭାଇ ବାହା ହେଇଗଲେ, ବାପା ମା ଚାଲିଗଲେ। ଚାଲିଗଲେ ଯେଉଁ ଇଏ ସବୁ ସୁନ୍ଦରୀ ଭାଉଜ ଯେଉଁ ସବୁ ଆସିଲେ, ସିଏ ଆଉ ସେ ଘର ଟିକେ ଘର କରିକି ରଖିଲେ ନାହିଁ। ଆମ ଘର ଥିଲା ଯେଉଁ ମନ୍ଦିର, ତାକୁ କରିଦେଲେ ଚୁରମାର। ରାଜନୀତି ଆରମ୍ଭ ହେଲା, ଘଟଣା ହେଇକି ଘର 5 ନା ସରି 4। 4 ହେଲା ପରେ ସାନଟି କେଉଁଠି ରହିବ, ରୋଜଗାର କରୁନି, କିଛି କରିନାହିଁ, ବାହା ହେଇନାହିଁ। ସିଏ କହିଲା, ୟା ତୁ ଗୋଟେ କାମ କରି, ୟା ପାଖରେ 6 ଖା, ତା ପାଖରେ 6 ଖା, କୁକୁର ବିଲେଇ ଭଳିଆ ମୋତେ କଲେ, ଜମି ଭାଗ ହେଇଗଲା। ମୋ ଭାଗକୁ ଯେଉଁ ପଡ଼ିଲା 3 ଜମି, ହଠାତ୍ ମୁଁ କହିଲି ବି ସମସ୍ତେ ତ କ'ଣ କରିଗଲେ, ମୋ କଥା ତ ଚିନ୍ତା କରିବାନି, ବାପା ମା ନାହାନ୍ତି। ତାକୁ ସିନା ତାକୁ କରେଇଦେଲା ପଇସା, ବାପା ଦେଇକି ଲୋନ୍ କରିକି କରିଦେଲା ଜେନେରେଟର, ତାକୁ କରେଇଦେଲା ସେ କ'ଣ ଚାକିରି, ଆକୁ ମେଡ଼ିସିନ ଲାଇନ୍ ଲଗେଇଦେଲା, ମୋ ବାବୁକୁ କେହି କିଛି କଲେ ନାହିଁ। ତେଣୁ ମୁଁ କହିଲି, ମୁଁ ମୋର ଜମି ମୋ ଭଗବାନ ମାଲିକ କହିକି ସେ 3 ଜମିକୁ ମୁଁ ବିକି ଦେଇକି 2,50,000 ହେଲା। ମୁଁ କଲିକତାରୁ ଗୋଟେ ଜିନିଷପତ୍ର ଆଣିକି ରେଡିମେଡ୍ ଦୋକାନଟେ କଲି, ଲୁଗା ଦୋକାନଟେ। ଆଚ୍ଛା, ତମ ଗାଁରେ? ଗାଁ ପାଖ ବଜାର ଆମର, ବାହାଲା ଆଗରୁ? ହଁ, ବାହାଲା ଆଗରୁ। ତ ଗାଁରେ ଯେଉଁ କରିଦେଲି, ଇଏ ସାରା ବୟସ 23-24, ଏଇ ପରିସ୍ଥିତି ଭିତରେ କ'ଣ କରିବି, 24 ହେଲାଣି, ଖାଲି ଝିଅ ତ ଆଇଲେ, ଆଉ ହଳ ହଳ ଝିଅ ସଳା ଆଇଲେ କଲେଜ ପାଖରେ ଆମର, ସେଠି ଖାଲି ଝିଅ ଆସିଲେ ମୋ ବାଇଆ ପାଗେଲା ନାଗିଲା, ଶଳା ଝିଅ ଏତେ ବଦମାସିଆ, ଇଏ ପ୍ରେମ କଥା କହିକି କିଏ ଆଖି ବାରିକି କିଏ ଛାତି ବଜେଇକି କିଏ ପିଠି ଚିମୁଟି କହିକି ଶଳା ସବୁ ନେଇଗଲେ। ଆଉ ଟୋଟାଲି ମୋ ଦୋକାନରେ କିଛି ନାହିଁ, ମୋ 3 ବୁଡ଼ିଗଲା, ମୋ ଜମି ନାହିଁ, ମୋ ବାପ ଭାଇ ନାହାନ୍ତି, ହୁତାସ, କ'ଣ କରିବି କ'ଣ କରିବି ଭାବୁଛି। ହଠାତ୍ ଆମ ଗାଁର ଗୋଟେ ଲୋକଟା ଆଜି କହିଲା, ଗୋଟେ ବାହାଘର ପ୍ରସ୍ତାବ ଅଛି ଯେ କଣ୍ଡିସନ ଆପ୍ଲାଏ। ମୁଁ କହିଲି, ମୋ ପାଖରେ ଆଉ କିଛି ନାହିଁ, ମୁଁ ତଳି ଅଣ୍ଡାଳି ଆଣ ଧନିଆ ଗୁଣ୍ଡି ପାଇବନି, ମୋ ପାଖରେ ଅଛି କ'ଣ, ମୁଁ ସେଟା ଦେବି, ଯାହା ମିଳିବ। କିନ୍ତୁ ମୁଁ ଜାଣିଛି ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦିଅନ୍ତି, 2 ଫଳ ଦିଅନ୍ତି, ଗୋଟେ ମିଠା ଫଳ ଗୋଟେ ଖଟା ଫଳ, ଦେଇ କୁହନ୍ତି 2 ଯାକ ଖାଇବାକୁ ବାଧ୍ୟ, ତୁ କେଉଁଟା ଖାଇବୁ ଖା। ଆପଣ ମ୍ୟାଡ଼ାମ ଯଦି ଖଟା ଫଳଟା ଖାଇଦେବେ, ତାହେଲେ ଜୀବନଯାକର ଗୋଟେ ଦୁଃଖଟାକୁ ଆଗେ ଭୋଗିବେ, ତାପରେ ମିଠା ଫଳ ପାଡ଼ିବ, ପୁଣି ତାପରେ ରେଷ୍ଟ ଜୀବନଟା ଆପଣ ଖୁସିରେ ରହିବେ। ମୋତେ ଲାଗିଲା ଶଳା ଭାଗ୍ୟ ସିଆଡ଼ିକି ଟାଣୁଛି। ମୁଁ କହିଲି, କ'ଣ ଘଟଣା? ଅଫରଟା ମୋ ପାଖରେ ଏହା ପହଞ୍ଚିଲା ସେତେବେଳେ, ଆଜିକି 19 ତଳେ। ତାପରେ ସିଏ ବୁଢ଼ାଟି କହିଲା, ଗୋଟେ କାମ କର, ସିଏ ଜଣଙ୍କର ଅଛି ଏଇଠି ବନବାସୀ ବେଜ ବୋଲି ଗୋଟେ ଅଛି, ସେ ବାରିକ ଲୋକ ପଞ୍ଚାୟତରେ, ଆଉ ତାଙ୍କରି ଘରେ 3 ଝିଅ, ଶାଶୁ ମରିଯାଇଛି, ତୁ ବଡ଼ ଟିକି ବାହାହବୁ, 4 ଝିଅ, ବଡ଼ ଟିକି ବାହାହବୁ, 3 ଶାଳୀ ତୋର ରହିବ, ହଁ ତୁ କିନ୍ତୁ ସେଇଠି ରହିବୁ। ମୁଁ କହିଲି, ଶଳା ଅରକ୍ଷିତକୁ ଦୈବ ସାହା, କିଛି ନଥିଲାକୁ ମୋତେ ମିଳିଗଲା, ବର୍ତ୍ତମାନ ଘର ମିଳିଗଲା, ତାଙ୍କର 15-16 ଜମି ମିଳିଗଲା। କହିଲି, ଇଏ ଅଫର ଆଉ କେଉଁଠୁ ମିଳିବ, ରଜାରେ, ରଜାରେ କର୍ଣ୍ଣକୁ ଦୁର୍ଯ୍ୟୋଧନ ଦେଇଦେଲା ଅଙ୍ଗରାଜ୍ୟ, ତୋ ରଜା। ମୁଁ କହିଲି, ହଁ ହଁ, ଏବେ ବା ଏବେ ଚାଲ, ଆଗେ ବା ଆଇପଡ଼ିବି, ଚାଲ ତାପରେ କଥାବାର୍ତ୍ତା ହେବା। କହିଲା, କିଛି ନାହିଁ, ତୁ ବାପା ହଁ କହିଦେଲୁ, ପରଦିନ ଲଗ୍ନ ଥିଲା, ମୁଁ ଯାଇକି ଭାଇମାନଙ୍କୁ କହିଦେଲି, ଭାଇ ମୋର ବାହାଘର ହେଉଛି,
ସେମାନେ କହିଲେ ବି ତୁ ଛୋଟ ପିଲାଟା ମୁଁ ଛୋଟ ପିଲା ତମ ପୁଅ ଆସିକି ହାଇସ୍କୁଲ ପହଞ୍ଚିଲେଣି ତୁ ମୋତେ ଆହୁରି ଆଜି ପର୍ଯ୍ୟନ୍ତ ଛୋଟ ବୋଲି ଭାବିଛ ମୁଁ ମୋ ଭବିଷ୍ୟତ କଥା ନା ତୁ ତ ତୋ ଜାଗା ବାଡ଼ି ବିକିଦେଲୁ ମୁଁ କିନ୍ତୁ ହେଲା ଟୋକା ତା ବାଟ କଲା କହିକି ମୁଁ ପଳେଇ ଆସିଲି ଆଉ କୋଉଠିକି କୋଉଠି ଶ୍ୱଶୁର ଘର ଜିନ୍ଦାବାଦ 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 ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବି ସିଜନ୍ 3